ଆମର 5:30ଟାରୁ କରିବା କଥା ବୋଲେ ଆମେ 5:30ଟାରୁ ଆରମ୍ଭ କରିଦେଇଥିଲୁ ଆଉ କେନ୍ 6:30 ସୁଦ୍ଧା ମକ୍ ପୋଲିଂ 50ଟା କେନ୍ ଆମେ ଟେଷ୍ଟ କରିକି ସାରିଦେଲୁ। ତାପରେ ଆମର ସିଲିଂ କାର୍ଯ୍ୟକ୍ରମ ଥିଲା, ସିଲିଂ 6:45 ଆମେ ସାରିଦେଲୁ। ବୋଟ୍ ପାଇଁ 7 ରେଡ଼ି, ମେସିନ୍ ଫେସିନ୍ ସବୁ ଠିକ୍ଠାକ୍ ଅଛି। ମାନେ ଇନଫର୍ମ କଲେ ଆମର ସେକ୍ଟର ଅଫିସର ସବୁ ଇନଫର୍ମ କରିବୁ। ए जीवन साथे पुणी जीवन रा देखा हेला मते मोघा साई सबुरी हॉस्पिटल बालाकाटी भुवनेश्वर।